ବିଗୁଲ ବାଜି ସାରିଛି, ଘଣ୍ଟି ବାଜି ସାରିଛି। ବିଜେଡି ସୁପ୍ରିମୋ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଉଛନ୍ତି, ବିଜୁ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି। ଇଏ ପଞ୍ଚାୟତ ପାଇଁ ପ୍ରସ୍ତୁତି ନା ପ୍ରକୃତରେ ଲୋକଙ୍କ ବିକାଶ ପାଇଁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଯାଉଛନ୍ତି? ଇଏ ନିର୍ବାଚନ ପାଇଁ, ଇଏ ହେଉଛି ତାଙ୍କର ନିର୍ବାଚନ ଚାଲ। ଏବଂ ଲୋକଙ୍କୁ ଯେଉଁ 22 ବର୍ଷ ଧରି ଭୁଆଁ ବୁଲାଉଛନ୍ତି, ବିଶେଷ କରି 12-13 ବର୍ଷ ହେଲା ଯେଉଁ ଭୁଆଁ ବୁଲେଇ ଚାଲିଛନ୍ତି ସେ, ଏବଂ ଇଏ ତାର ଗୋଟେ, ଇଏ କାର୍ଡ଼ ହେଉଛି ତାର ଗୋଟେ ନମୁନା, ଯେଉଁଥିରେ ଦୁଷ୍ମନ୍ତ ଦାସ ଚିକିତ୍ସା ଅଭାବରୁ ମରିଗଲା ତିର୍ତ୍ତୋଳରେ, ସେ କାର୍ଡ଼ରେ ତାଙ୍କୁ ପୋଷ୍ଟ ଟୁ ପିଲର ବୁଲିଲା, ସେ ସବୁ ମେଡ଼ିକାଲ ଗଲା। ସେ କଟକ ମେଡ଼ିକାଲ ତାକୁ କଲେକ୍ଟର ନେଇକି ଆସିଲେ, ସେଠି ଅପରେସନ ଗୋଟିଏ ହେଇପାରିଲାନି ବର୍ଷେ ଭିତରେ। ଏବଂ ସେ ହାଇଟେକ୍ ମେଡ଼ିକାଲ ଆସିଲା, କିମ୍ସ ଗଲା, ସେ ସବୁ ମେଡ଼ିକାଲ ପୋଷ୍ଟ ଟୁ ପିଲର ବୁଲିଛନ୍ତି, ସେ କିମ୍ସ ଯାଇଛନ୍ତି, ସେ ସବୁ ହସ୍ପିଟାଲ ବୁଲିଲେ, କିନ୍ତୁ ତାଙ୍କ ଅପରେସନ ହେଇପାରିଲାନି। ସେଇ କାର୍ଡ଼କୁ ନେଇକି ଏମାନେ ସେଇ ଓଲ୍ଡ ୱାଇନ୍ ଏ ନ୍ୟୁ ବଟଲ, ସେଇ ପୁରୁଣା, ସେଇ ଗୋଟେ ପୁରୁଣା ମଦ ବୋତଲରେ ଗୋଟେ ନୂଆ ଏମ୍ବ୍ଲେମ୍ ଲଗେଇ ବିଜୁ ସ୍ମାର୍ଟ କାର୍ଡ଼ ନାଁରେ ସେ ଯେଉଁ ବେପାର କରିବାକୁ ଚାହୁଁଛନ୍ତି। ଏଇ ଇଲେକ୍ସନରେ ଲୋକ ଦୁଷ୍ମନ୍ତ ଦାସ ପରେ ଲୋକଙ୍କ ଆଖି ଖୋଲି ଯାଇଛି ଏ କାର୍ଡ଼କୁ ସେମାନେ ଖେଳିବା ପାଇଁ, କାରଣ ସେମାନଙ୍କ ପାଖରେ ପଇସା ନାହିଁ ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଚିକିତ୍ସା ସୁବିଧା ଆଜି ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଆଜି 100 କୋଟି ଟଙ୍କାର ପେମେଣ୍ଟ ବାକି ରହିଛି ବିଭିନ୍ନ ଜାଗାରେ, ପ୍ରାଇଭେଟ ହସ୍ପିଟାଲ ଠୁ ଆରମ୍ଭ ପ୍ରାଇଭେଟ ନର୍ସିଂ ହୋମ୍ ପର୍ଯ୍ୟନ୍ତ ଯେଉଁ କାର୍ଡ଼ ଦେଇଥିଲେ, ସେ ପଇସା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇପାରୁନାହାନ୍ତି। କେନ୍ଦ୍ରରୁ ଯେଉଁ ଅର୍ଥ ଆସୁଛି, ଏ ମାଛ ତେଲରେ ମାଛ ଭାଜିବାର ଯୋଜନା କରୁଛନ୍ତି, ଅଲଗା ନାଁ ଦେଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବିଭିନ୍ନ ଫନିର ପଇସା ଆସିଲା, ତାକୁ କାଳିଆ ଯୋଜନା ବାଣ୍ଟିଲେ। ଆଜି ବିନା ପଇସାରେ, ବିନା ଅର୍ଥରେ ଗୋଟିଏ କାମ, ଇଏ ରାଜ୍ୟ ସରକାର, ବିଜେଡିର କର୍ମୀ ମଧ୍ୟ, ବିଜେଡିର ସମର୍ଥକ ମଧ୍ୟ ବିନା ପଇସାରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ସମର୍ଥ ହେଉନାହାନ୍ତି। ପାଇଖାନା ନକରି ଦୁର୍ନୀତି, ପାଇଖାନା ଦୁର୍ନୀତିରେ ବିଭିନ୍ନ ଲୋକଙ୍କର ପଇସାକୁ ହରଲୋଡ଼ ଦିନ ଦ୍ୱିପରେ କରୁଛନ୍ତି। ଧାନ କିଣାରେ 7 କିଲୋରୁ 12 କିଲୋ ପର୍ଯ୍ୟନ୍ତ ଧାନ କାଟୁଛନ୍ତି, ନେଇକି ଆପଣଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି। ଆମେ ଦେଖୁଛୁ ବିଜେପି ମୁଖ୍ୟ ବିରୋଧୀ ଦଳ ହିସାବରେ ଲୋକଙ୍କ ପାଖକୁ ଯାଉଛନ୍ତି, ତଥାପି ପିପିଲେ ଯେଉଁ ଫାଇଟ୍ ହେଲା, ଯେଉଁ ପରୀକ୍ଷା ହେଲା, ସେ ପରୀକ୍ଷା ତ ଆପଣ ଫେଲ୍ ମାରିଗଲେ। ଆମେ ନିର୍ବାଚନରେ ଫେଲ୍ କରିନାହୁଁ, ଫେଲ୍ ମାରିନାହୁଁ। ଆମେ ଗତ ନିର୍ବାଚନରେ 72 ହଜାର ପାଇଥିଲୁ, ଏଥର 76 ହଜାର ପାଇଛୁ। ସରକାରୀ କଳ ବଳ ଅପବ୍ୟବହାର ଏବଂ ସେମାନଙ୍କର ସୁନାମ କିଛି ନାହିଁ। ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠୁ ଆମର ମାଆମାନଙ୍କୁ ଏକାଉଣ୍ଟରେ ପଇସା ଦେବା, ତାଙ୍କୁ ପଇସା ବିତରଣ କରିବା, ଭୁଲ ପ୍ରତିଶ୍ରୁତି ଦେବା, ପ୍ରଲୋଭନ ଦେଖେଇବା ଏବଂ ଡର ଧମକ, ଯେଉଁ ରକ୍ଷକ କି ଭକ୍ଷକ ଭୂମିକା, ଟେରରାଇଜ କରିବା, ଗଣ୍ଡଗୋଳ ଆଶଙ୍କା, ରେସନ କାର୍ଡ଼ କାଢ଼ିଦେବୁ, ଆମ ସରକାର ଅଛି, ଆମେ ତୁମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଢ଼ିଦେବୁ, ଆମ ସରକାର ଅଛି,